ଖରା ତାତି ସାଙ୍ଗକୁ ଜଳ ସଙ୍କଟ। କୋରାପୁଟ ଦଶମନ୍ତପୁର ବ୍ଲକ କୁଟ୍ରା ଆମ୍ବ ଗାଁରେ ଉତ୍କଟ ଜଳ ସମସ୍ୟା। ଗାଁରେ 160ରୁ ଉର୍ଦ୍ଧ ଘର ରହିଥିବା ବେଳେ ଜନସଂଖ୍ୟା 500ରୁ ଉର୍ଦ୍ଧ। ହେଲେ ଗାଁରେ କାମ କରୁଛି ମାତ୍ର ଗୋଟିଏ ନଳକୂପ, ସେଥିରୁ ବି ବାହାରୁଛି ଗୋଳିଆ ପାଣି। ସେଥିପାଇଁ ଗାଁ ସାହି ତଳେ ଏକ ଜୁଆରୁ ପାଣି ଆଣି ବ୍ୟବହାର କରୁଛନ୍ତି ଲୋକେ। ସେହି ପାଣି ମଧ୍ୟ ବହୁ ଖରାପ ହୋଇଥିବାରୁ ତାକୁ କପଡ଼ାରେ ଛାଣି ବ୍ୟବହାର କରୁଛନ୍ତି, ଫଳରେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ଆମ ଗାଁରେ ପ୍ରାୟ 160ଟା ପରିବାର ବାସ କରୁଛୁ। 4ଟା ନଳକୂପ ଅଛି, ମାତ୍ର ଗୋଟେ ଚାଲିଛି, 3ଟା ଖରାପ ହୋଇ ପଡ଼ିଅଛି। ସେଥିପାଇଁ ଆମ ଗାଁର ଗ୍ରାମବାସୀମାନେ ସବୁ ଝରଣା ପାଣି ଉପରେ ନିର୍ଭର କରେ। ଲୋକମାନେ ନଦୀ ପାଣି ପିଇକିରି, ଝରଣା ପାଣି ପିଇକିରି ବହୁତ ରୋଗକ୍ରାନ୍ତରେ ଆକ୍ରାନ୍ତ ହେଉଛନ୍ତି। ଆମେ ପଞ୍ଚାୟତ ଧରିକିରି ବ୍ଲକ ପର୍ଯ୍ୟନ୍ତ ଯାଇକିରି ଆମେ ଦାବି ଜଣାଇଲୁ, ତଥାପି ଆମର ଦାବିକୁ କିଏ ବି ଶୁଣୁନାହାନ୍ତି। ଖରା ଆରମ୍ଭରୁ ଏହି ସମସ୍ୟା ଦେଖାଦେଇଥିବାରୁ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି। ହେଲେ ଏବେ ସୁଦ୍ଧା ବ୍ୟବସ୍ଥା କଲା ନାହିଁ ପ୍ରଶାସନ। ସେପଟେ ଦଶମନ୍ତପୁର ବିଡିଓ କହିଛନ୍ତି ଅଚଳ ନଳକୂପ ଖୁବ୍ ଶୀଘ୍ର ମରାମତି କରାଯିବ। ଗାଁମାନଙ୍କରେ ସମସ୍ୟା ଯାକ ଅଛି, ମୁଁ ତ ଏକାଥରକୁ କରିପାରିବି ନାହିଁ, 5 ବର୍ଷ ଭିତରେ ମୁଁ ଗୋଟେ ଗୋଟେ ସମାଧାନ କରିବି ସବୁ କାମ। ଆମେ ପ୍ରତିଦିନ ଗାଡ଼ି ପଠାଉଛୁ, ଚଢ଼ାବଡ଼ ଭିତରେ ଯାଇନି ବୋଧେ, ମୁଁ ଖବର ନେଉଛି, ତାପରେ ଗାଡ଼ି ପଠାଇଦେବି। ଆମର ଏବେ ସ୍ପେୟାର ପାର୍ଟ ବି ଅଛି, ଦୁଇଟା ଗାଡ଼ି ବି ବୁଲିକିରି ପ୍ରତିଦିନ ଗୋଟେ ପଞ୍ଚାୟତ ଯାଇକି କରୁଛି। କୁଟ୍ରା ଆମ୍ବରେ ଜଳ କଷ୍ଟ, ନା ଅଚଳ ଟ୍ୟୁବୱେଲ ମରାମତି ହେଉଛି, ନା ବିକଳ୍ପ ପାନୀୟ ଜଳ ବ୍ୟବସ୍ଥା କରୁଛି ପ୍ରଶାସନ। କୁଟ୍ରା ଆମ୍ବ ବାସିନ୍ଦାଙ୍କୁ କେବେ ପାନୀୟ ଜଳ ମିଳିବ ତାକୁ ହିଁ ଅପେକ୍ଷା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।